ରାଜ୍ୟରେ ବିଜୁ ସେତୁର ବିଚିତ୍ର ଗତି, କେଉଁଠି ଫଳକରେ ଅଟକିଛି ତ ଆଉ କେଉଁଠି ପିଲାରରେ ସୀମିତ କାମ, ବର୍ଷ ବର୍ଷ ପରେ ବି ଆଗଉନି କାମ। ଦେଖନ୍ତୁ, ଏ ହେଉଛି ଅନୁଗୁଳ କଣିହା ବ୍ଲକର ରେଙ୍ଗାଳିରେ ବ୍ରାହ୍ମଣୀ ନଦୀରେ ନିର୍ମାଣାଧୀନ ବିଜୁ ସେତୁ। ଭିତ୍ତିପ୍ରସ୍ତର ସ୍ଥାପନର 12 ବର୍ଷ ପରେ କେବଳ 7ରୁ 8ଟି ପିଲାର ହିଁ ତିଆରି ହୋଇପାରିଛି। ବ୍ରିଜ୍ ପାଇଁ 3-3 ଥର ଶିଳାନ୍ୟାସ ହୋଇଛି। ପାଖାପାଖି 50 କୋଟିର ବ୍ୟୟ ଅଟକଳ ହୋଇଥିଲେ ମଧ୍ୟ ଅଧାରେ ଝୁଲି ରହିଛି ବ୍ରିଜ୍ କାମ। ଏହି ବର୍ଷ ଜୁଲାଇରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବାର ଥିଲା, ହେଲେ 7ରୁ 8ଟି ପିଲାର ନିର୍ମାଣରେ ଅଟକିଛି ବିଜୁ ସେତୁ। ଫଳରେ ଅଞ୍ଚଳବାସୀ ସବ୍ଡିଭିଜନକୁ ଯିବା ପାଇଁ 50 କିଲୋମିଟର ବୁଲି ବୁଲି ଯାଉଛନ୍ତି। କମ୍ପାନୀ ଆଉ ପ୍ରଶାସନ ଗୋଟିଏ ସୂତାରେ 2ଟି ମାଳି ଭଳିଆ ହେଇକି ରହୁଛନ୍ତି, କାମ କରୁଛନ୍ତି, ଯାହାଫଳରେ ଏତେ ଡେରି ହେଉଛି ଆଉ କ'ଣ। କେବେ କେବେ ଯଦି ବାଇଚାନ୍ସ କାହାର ବାହାଘର ବଡ଼ପଣ ହୁଏ କି କୌଣସି ସୁବିଧା ଅସୁବିଧାରେ କିଏ ଗାଡ଼ି ମଟର ନେଇ ଖମାର ହସ୍ପିଟାଲ ପାଇଁ ଯିବା ପାଇଁ କହ ଚାରିଚକିଆ ଯାନରେ ଅସୁବିଧା, ଏପଟେ ସମ୍ବଲପଟେ ବୁଲିକି ଯିବାକୁ ପଡ଼ିବ, ନ ତ ବାଧ୍ୟ ହେଇକି କଣିହାରେ ଡ୍ରପ୍ କରିବେ। 17-18ଟି ପଞ୍ଚାୟତ ବହୁତ ଅସୁବିଧାରେ ଯାତାୟତ କରୁଛୁ, ଇଲେକ୍ସନ୍ ଆସିଲେ ତାଙ୍କର ସେତୁ କଥା ମନେ ପଡ଼ୁଛି। ପାଖାପାଖି 12 ବର୍ଷ ହୋଇଗଲା, 2ଟା ଇଲେକ୍ସନ୍, ଏ ତୃତୀୟ ଇଲେକ୍ସନ୍ ଆସିବ, ମୁଖ୍ୟମନ୍ତ୍ରୀଙ୍କ ପୁଣି ମନେ ପଡ଼ିବ। ଏ ବ୍ରିଜ୍ କାମ ବହୁତ ଲେଟ୍ରେ ହେଉଛି, 2-2ଟା କଣ୍ଟ୍ରାକ୍ଟର ଏଠୁ ବି ଗଲେଣି, ସେମାନେ କାମ କିଛି କରୁନାହାନ୍ତି। ଅଞ୍ଚଳବାସୀ ଭାରି ଦୟନୀୟ ଅବସ୍ଥାରେ ଅଛି, ରେଙ୍ଗାଳ ଡ୍ୟାମ୍ ଉପରେ ଯାନ ନିଷେଧ ଅଛି, ତେଣୁ ଆମେ ଏଠୁ ଖମାର ଗଲେ କି ବାଲଡ଼ା ଗଲେ ଆମେ ଲୋକମାନେ ଏଠି ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଏଠି ଲୋକ ଅଛନ୍ତି। ଏବେ ମୁଁ ତ ବର୍ତ୍ତମାନ ସେଇଟା ଦେଖିନି, ତ ମୁଁ ଭେରିଫାଏ କରିବି, ଠିକ୍ ଅଛି, ଯାହା ଅଛି ଆପଣ ଗ୍ରିଭେନ୍ସ ଦିଅନ୍ତୁ, ଆଇ ୱିଲ୍ ଭେରିଫାଏ। ଦେଖନ୍ତୁ, ଏ ହେଉଛି ଖୋଦ ବିଭାଗୀୟ ମନ୍ତ୍ରୀଙ୍କ 3 ବର୍ଷର ହିସାବ। ମନ୍ତ୍ରୀ କହୁଛନ୍ତି, ଗତ 3 ବର୍ଷରେ ରାଜ୍ୟରେ 307 ସେତୁ କାମ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ଏହାଠୁ ଢେର ଅଧିକ ସେତୁ, ମାନେ 534 ସେତୁ ନିର୍ମାଣାଧୀନ ରହିଛି। ଏ ସବୁ ବ୍ରିଜ୍ କାମ ଅଧା ପନ୍ତରିଆ ଅବସ୍ଥାରେ। ତେବେ 68ଟି ସେତୁ ବିଭିନ୍ନ କାର୍ଯ୍ୟାଳୟରେ ଯେମିତି ଟେଣ୍ଡର, ଏଗ୍ରିମେଣ୍ଟ, ଡିଜାଇନ୍ରେ ଅଟକିଛି। ମନ୍ତ୍ରୀ କହିଥିଲେ, ନିର୍ମାଣାଧୀନ କାମ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ, କିନ୍ତୁ ନା ନିର୍ଦ୍ଦିଷ୍ଟ ସମୟ କହିଲେ, ନା ସାରିବାକୁ ପ୍ରସ୍ତୁତ ହେଲା କୌଣସି ବ୍ଲୁପ୍ରିଣ୍ଟ, ଯାହାର ଉଦାହରଣ ଆପଣଙ୍କ ଆଖି ସାମ୍ନାରେ। ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ସତ୍ତ୍ୱେ କାହିଁକି ଅଧାରୁ ଅଟକୁଛି ବିଜୁ ସେତୁ କାମ? ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ପ୍ରଶ୍ନ କରିଛନ୍ତି କି ସରକାର? ଅଧାରେ ଅଟକି ରହିଥିବା ବିଜୁ ସେତୁକୁ ସମ୍ପୂର୍ଣ୍ଣ କରିବା ଦାୟିତ୍ୱ କାହାର? ବିଜୁ ସେତୁକୁ ନେଇ ଘାସ୍ଫୁଟ ମାରୁଥିବା ସରକାରଙ୍କ ଏହା ଅପାରଗତା ନୁହେଁ କି? ଅନୁଗୁଳ କଣିହାରୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଅର୍ଦ୍ଧ।